हेलो हाय नमस्कार मुपण मान स्वागत कर चेल आज मुझे नहींक आसे वीडियो जोटा कि काली से वीडियो मु करी तो जेहेतु से वीडियो बहुत लंबा हो गला तो मुझे कि पार्ट मान कि जिनस मुझे सेयार करी आम मैंने मार्केट जाइलु कौन कौन सब करूँ तापर मुझे सेयार करी तो आशा करीडियोटी भल लगे तो जदि आपड भल लगे तो आपड़ो को लाइक करूँ सेयार करूँ कमेंट करूँ और मो चैनल को सब्सक्राइब कर दिंतु तो चलते जी आज भिडटे कौन अच्छे एक्चुअली का जो भिडियो मुझे सुटिंग करपलोड करी मैंने मार्केट को जबार से बहुत लंबा हो जाता तो जेहेतु लंबा हो जाता मानने अध घंटा पर तो मुझे कली मैंने आम जो मार्केट को जबार मानने भिडटा जहाँ जहाँ सुटिंग करी से ही मुझे केवल अपलोड करदे तापर जो भिडियो सबू सेगुड़ा सब मैंने आपण मान सहित सेयार करी तो भाविली आज से वीडियो को अपलोड करदेवि तो चलते देखा कौन कौन तापर आम सब कलु गाड़ी रे आमे केबे माछ आणौ ना एठे दिथर हो गला नि गाड़ी रे आइस आउछि नु गाड़ी रे केबे आमे आइस फाइस नौ ना एठे पयडो बिक्री होछि पयडो दि चारटा खंडे नै कि पड़ैबो आ पयडो किणवे पयडो किणिक नहीं पयडो प्राय टाइम पयडो जा जो खरा दिन पयडो प्राय किणा हो पयडो एक्चुअली मानने सब बड़े मानते कहते ये गोटे लोक सब बड़े पयडो मानते पयडोटा जहाँ हेल्ला घर को सी ने के प्रकार सी मानते एमती रोसई मानने से गोटे मतलब मत लगे से गोटे सेफ होता है आउ ए लाइन रे अलग लाइन रे पाठ पढ़ की अलग लाइन रे पड़े पीद पैड से पैड पा पी सारापर जो जो थाए नाली टाइप रो जो जिनसा थाए से एक्चुअली बहुत टेस्ट लगे सेटा से मुझे जो पीली ताधे मानने से अच्छे से आने खाइबी आई जिनसा मानने इत्ते बढ़िया टेस्ट लगे मोर एटा मैंने पूरा फेवरेट पैड नहीं आसे आहरी कौन पैड आणिक आस पैड नहीं जी ए चारटा बेले कह चल चारटा कौन चा, मान चार बाजि न कहे चलो पैड चलो गोटे लसी कर पैडे के प्रकार से शिखिंट मानने रोज विषय न कहले भल जिते तुम्हें खाईपर खाइबा पीवा बुलवा ये सब जिनस गले मैंने पूरा बढ़िया से कह चल बुलवाई कह चल मानने बुलवाटा आग खाइबाटा आग ये सब जिनस हूँ लाइफ रे फर्स्ट प्रायोरीटी आउ तेणी जा हासी जाओ ना जाऊ कला फोपाड़ी फोपाड़ी ना आज एत गरम ना आज एत गरम ना आम मैंने चल घर को रास्ता सारा छतु नहीं छत
ହବ ଆଉ। ଆଜି ତ ସୋୟାବିନ ତରକାରୀ ହେଇସାଇଲାଣି, ଆଉ ଛତୁ ଆଉ କାଇଁ ନେବି। ମୁଁ ସୋୟାବିନ ତରକାରୀ କରିଦେଲି। ଶସ୍ତାରେ ସବୁ ମିଳିଗଲା, ଏତେ ଶାଗ ଆଣିଲି 20 ଟଙ୍କାରେ। ଆଜି ଆକ୍ଚୁଆଲି ମତେ ଶାଗ ମିଳିଗଲା 20 ଟଙ୍କାରେ। କେତେ ବିଡ଼ା? 7-8 ବିଡ଼ା ଦେଇଦେଇଛି 20 ଟଙ୍କାରେ। ସେ ବିଏମ୍ସି ବାଲା ଆସିକି କଣ ପାଟିତୁଣ୍ଡ କରୁଛନ୍ତି, ସବୁ ଛଡା ଛଡି ଭଙ୍ଗା ରୁଜା କରୁଛନ୍ତି। ତ ସେ କହିଲା ମ୍ୟାଡାମ ଆପଣ ନେଇଯାଆନ୍ତୁ, 6-7 ବିଡ଼ା ଉପରେ ଶାଗ ଅଛି, 20 ଟଙ୍କାରେ ନେଇଯାଆନ୍ତୁ। ଆଉ ଯା ହଉ, ମତେ 20 ଟଙ୍କାରେ ଆଜି ଶସ୍ତାରେ ମିଳିଯାଇଛି, ଆଜି କାହା ମୁଁ ଚାହିଁଛି। ନହେଲେ ଶାଗ ବିଡ଼ା ବହୁତ ରେଟ୍, ମାନେ 2-3ଟା ବିଡ଼ାକୁ ନେଇଥାନ୍ତା ବୋଧେ 30-40 ଟଙ୍କା ଖଣ୍ଡେ ନେଇଥାନ୍ତା କି କଣ। ତ 20 ଟଙ୍କାରେ ଏତେ ଗୁଡା ଦେଇଦେଲା, ଆଉ କାଲି ରୋଷେଇ ହବ ଆଉ। ରାସ୍ତାରେ ଏଇ ଯୋଉ ସବୁ ଗଛ ଗୁଡାକରେ ପୁରା ଫୁଲ ହେଇଛି, ସବୁ ୟେଲୋ କଲର୍ ଫୁଲ ହେଇଛି, ପୁରା ବଢିଆ ଦେଖାଯାଉଛି, ପୁରା ସୁନ୍ଦର ଦେଖାଯାଉଛି। ଏଠି ଗୋଟେ ପୁରା ବଡ ସାଇ ମନ୍ଦିର ଅଛି, ପୁରା ଏଠି ଦେଖେଇ ଦଉଛି ଆପଣମାନଙ୍କୁ କେମିତି ହେଇଛି ଏଠି। ମାନେ ବ୍ୟାକ୍ ସାଇଡ୍ ମାନେ ବହୁତ ବଢିଆ ହେଇଛି ସାଇ ମନ୍ଦିର, ଭିତରେ କଣ ହେଇଥିବ କେଜାଣି। ଆଜି ରାସ୍ତାଘାଟ ବି ପୁରା ଏତେ ଜାମ୍ ନାହିଁ, ବଢିଆ ଅଛି। ଆମେ ଏଠି ଟିକେ ଜଳଖିଆ ଖାଇଦେବାକୁ ଆସିଲୁ, ଏଇଟା ନୂଆ, ମାନେ ଆମେ କେବେ ଆସିନୁ ଏଇ ଦୋକାନକୁ। ଆଜି ଦେଖିବା ସେ ଦୋକାନରେ କେମିତି କଣ ରୋଷେଇ, ମାନେ କେମିତି କଣ ଜଳଖିଆ ତିଆରି ହେଇଛି। ଚାଲନ୍ତୁ ଯିବା। ମୁଁ ସିଙ୍ଗଡ଼ା ଖାଇଦେବି।
ଆମେ ଆକ୍ଚୁଆଲି ଯୋଉ ଦୋକାନରୁ ପୋଡ ଖାଇଲୁ ଆଉ ଜଳଖିଆ ଖାଇଲୁ ଆଉ ବହୁତ ଜଳଖିଆ ସେମିତି ଠିକ ଠାକ ଥିଲା କିନ୍ତୁ ପୋଡଟା ମତେ ଏତେ ଟେଷ୍ଟ ଲାଗିଲା ପୋଡ ଅଧ କେଜି ନେଇକି ଘରକୁ ପଳେଇ ଆସିଲୁ ପାଞ୍ଚଶହ ସେ ପୁଣି ଆମ ଚିହ୍ନା ପରିଚୟରେ ମାନେ ଆଙ୍କ ନାନାଙ୍କ ଘର ଯୋଉଠି ମାନେ ତାଙ୍କ ଘର ସେଇଠି ସେ ସେୟା କହିଲେ ମୁଁ ଆଙ୍କୁ କୋଉଠି ଦେଖିଛି ଚିହ୍ନା ପରିଚୟ ହେଇଗଲା ନା ତ ଇଏ ସେୟା କହିଲେ ଆଉ ଚିହ୍ନା ପରିଚୟ ଦୋକାନରୁ ଜମା ଯିବା କଥା ନୁହଁ ଆଉ କହୁଛନ୍ତି ନା ଆଉ ଯିବିନି ସେ ଦୋକାନକୁ ଚିହ୍ନା ପରିଚୟ ହେଇଗଲା ଆଉ କାଇଁ ଯିବି ସେ ଦୋକାନକୁ ଆଉ ଯିବିନି କିନ୍ତୁ ନାଇଁ ଆକ୍ଚୁଆଲି ସେ ପୋଡଟା ବହୁତ ଟେଷ୍ଟି ସେ କରିଥିଲେ ମାନେ ବଢିଆ ଲାଗୁଥିଲା ମାନେ ତା ଦେହରେ କିଛି ଭେଜାଲ ହିଁ ମିଶିନି ପୁରା ଛେନା ଛେନାଟାକୁ ହିଁ ସେ ପୋଡିକି କରିଛନ୍ତି ମାନେ ମସ୍ତ ଲାଗୁଥିଲା ମତେ ତ ଏତେ ଭଲ ଲାଗିଲା କହିଲି ନା ଘରକୁ ନେବି ତ କହିଲି ନେଇକି ଚାଲ ପୋଡ଼ ଆଜି ଘରକୁ ଗଲେ ବାପାଙ୍କୁ କହିବି ବାପାଙ୍କୁ କହିଲେ ବାପା ପୁରା ଖୁସି ହେଇଯିବେ ବାପାଙ୍କର ମାନେ ମୋ ଶ୍ୱଶୁର ଘର ତାଙ୍କର ଚିହ୍ନା ପରିଚୟ ମାନେ ହେଇଗଲେ ତାଙ୍କର ମାନେ ଭଲ ସେ କହିବେ କାହିଁ ଆଉ ଚିହ୍ନା ଦେଲନି କଥା ହେଲନି ସେ କେତେ କଥା କହିବେ ମାନେ ସେ ଖୁସି ହେଇଯାନ୍ତି ଲୋକଙ୍କ ସାଙ୍ଗରେ ଟିକେ ସମ୍ପର୍କ ରଖିବା ପାଇଁ ସେ ଟିକେ ମାନେ ମିସିଂ ଲୋକ ନା ତାଙ୍କୁ ଭଲ ଲାଗେ ସମସ୍ତଙ୍କର ରିଲେସନ ରଖିବାକୁ ସେ ଖୁସି ହୁଅନ୍ତି ଆଜି ଆମେ ଘରକୁ ଗଲେ ବାପାଙ୍କୁ କହିବେ ବାପା ଦେଖା ହେଲେ ଏମିତି କହିଲେ ସେ ପୁରା ଖୁସି ହେଇଯିବେ କହିବେ କୋଉ ଦୋକାନ ମତେ ଟିକେ କହୁଛୁ ଭିତରେ ଏଣ୍ଟ୍ରି କଲୁ ଆମ ଗେଟ୍ ଭିତରେ ଚାଲୁ ଘରକୁ ପଳେଇବୁ ଗୁଦୁ କଣ କରୁଥିବ ମୁଁ ଗଲେ ଗୁଦୁ ପୁଣି ଖାଇବାକୁ ଦେବେ ଖୁଆଇ ସାରିଲା ପରେ ଇଏ ତାଙ୍କର ମାଛ ଫାଛ ଭାଜିବେ ମୁଁ ମୋର ତାକୁ ଖୁଆଇ ଦେଇସାରିବି ତାପରେ ଆମେ ରୋଷେଇବାସ କରିବୁ ଖାଇ ଦେଇକି ତ ପଳେଇ ଆସିଲୁ ଅଳ୍ପ ଅଳ୍ପ ଆଉ ଭୋକ ହବନି ଆଉ ତାପରେ ସକାଳେ ବି ପଖାଳ ଖିଆ ହେଇଥିଲା ଭୋକ ବି ଆଉ ଟୋଟାଲି ହବନି ତ ଏଇଟା ସେ ଦୁଇ ତିନି ଘଣ୍ଟା ପରେ ତାପରେ ମୋ ଯୋଉ ଦିଅର ମାନେ ରହୁଛନ୍ତି ସିଏ ବି ସବୁ କଲେଜ ଯାଇଛନ୍ତି ସିଏ ଆସିବେ ଦିଟା ସାଢେ ଦିଟା ବେଳେ ଆସିଲେ ସମସ୍ତେ ରୋଷେଇ ସଜାଇଥିବ ମିଶିକି ସମସ୍ତେ ଖାଇବୁ ଆଉ ଘର ଆସିଗଲା ଆମର ଆଉ ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି ତ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ତ ରହିଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।